2024-25 ଆର୍ଥିକ ବର୍ଷ ପାଇଁ ଗୁରୁବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇଛି। 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2023-24 ତୁଳନାରେ ଏହା 15% ଅଧିକ। ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ 4ଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଯୋଗୁଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଆ ଅସ୍ମିତା ହିଁ ଆମର ପରିଚୟ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇପାରିବ ନାହିଁ। ସେଥିପାଇଁ ପ୍ରଥମ କ୍ୟାବିନେଟ୍ରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ପାଣ୍ଠି ହୋଇଛି। କୃଷି ପାଇଁ ପୂର୍ବ ବର୍ଷ ତୁଳନାରେ ବଜେଟ୍ ଆକାର ବଢ଼ିଛି। ଗତ ବର୍ଷ କୃଷି ବଜେଟ୍ ଥିଲା 24,829 କୋଟି। ଚଳିତ ବର୍ଷ କୃଷି ବଜେଟ୍ ପରିମାଣ 33,919 କୋଟି। କ୍ୱିଣ୍ଟାଲ ପିଛା 3,100 ଟଙ୍କାରେ ଧାନ କିଣାଯିବ। ଧାର୍ଯ୍ୟ MSP ଠାରୁ 800 ଟଙ୍କା ଅଧିକ ଦିଆଯିବ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ। ଆୟୁଷ୍ମାନ ଭାରତ ପାଇଁ 500 କୋଟିର ବ୍ୟୟବରାଦ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ। ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ପାଇଁ 70,942 କୋଟି ଟଙ୍କାର ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2,462 କୋଟି ଟଙ୍କାର ବ୍ୟୟବରାଦ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2,095 କୋଟି। ତେବେ ରାଜ୍ୟରେ ଲାଗୁ ହେବ ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନା ପାଇଁ 5,000 କୋଟି ବ୍ୟୟବରାଦ। ସିଏମ୍ କିଷାନ ଯୋଜନା ପାଇଁ 1,935 କୋଟି ଟଙ୍କାର ବ୍ୟୟବରାଦ। ଶ୍ରୀଅନ୍ନ ଅଭିଯାନ ପାଇଁ 650 କୋଟି। ଏହା ସହ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 5,450 କୋଟି।